Hello students, welcome to my channel Sandeep Online Classes. ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପ୍ଲାଷ୍ଟିକ୍ ବିଷୟରେ ଏବଂ ପ୍ଲାଷ୍ଟିକ୍ର ବିଭିନ୍ନ ପ୍ରକାର ଭେଦ, ଅର୍ଥାତ୍ ପ୍ଲାଷ୍ଟିକକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତା ସହିତ ପ୍ଲାଷ୍ଟିକକୁ ଆମେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିଥାଉ, ଏହା ଆମର କିଭଳି ଭାବରେ କାମରେ ଲାଗିଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ପ୍ଲାଷ୍ଟିକ୍ ବିଷୟରେ। ତମେ ସମସ୍ତେ ଜାଣ ଯେ ଆମର ନିତିଦିନିଆ ଜୀବନରେ ଆମେ ପ୍ଲାଷ୍ଟିକକୁ ସକାଳୁ ସନ୍ଧ୍ୟା ଯାଏଁ ବ୍ୟବହାର କରିଥାଉ। ଅର୍ଥାତ୍ ସକାଳେ ଉଠିବା ଠାରୁ ଆରମ୍ଭ କରିକି ସନ୍ଧ୍ୟାରେ ବା ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ଅନବରତ ଭାବରେ ପ୍ଲାଷ୍ଟିକର ବ୍ୟବହାର ହିଁ କରିଥାଉ। ସକାଳୁ ଉଠିବା ପରେ ତୁମେ କ'ଣ କରୁଛ, ମନେ ପକାଇଲ। ସକାଳୁ ଉଠିବା ପରେ ତୁମେ ପ୍ରଥମେ ବ୍ରଶ କରିଥାଅ। ବ୍ରଶ କରିବା ସମୟରେ ସେ ଯେଉଁ ବ୍ରଶଟି ବ୍ୟବହାର କରିଥାଅ, ବ୍ରଶଟି ହିଁ ପ୍ଲାଷ୍ଟିକରେ ତିଆରି। ତମେ ବିଭିନ୍ନ ପ୍ରକାର ସାମଗ୍ରୀ ବ୍ୟବହାର କରୁଛ, ତାହା ମଧ୍ୟ ପ୍ଲାଷ୍ଟିକରେ ତିଆରି। ମୋବାଇଲ ବ୍ୟବହାର କରୁଛ, ମୋବାଇଲର କଭର ପ୍ଲାଷ୍ଟିକରେ ତିଆରି। ତମେ ବାଇକରେ ଯାଉଛ, ବାଇକର ବିଭିନ୍ନ ଯନ୍ତ୍ରାଂଶ ଗୁଡ଼ିକ ମଧ୍ୟ ବିଭିନ୍ନ ଅଂଶ ତାର ପ୍ଲାଷ୍ଟିକରେ ତିଆରି। ରାତିରେ ଶୋଇବା ପୂର୍ବରୁ ତମେ କ'ଣ କରୁଛ? ତେଲ ମାଖୁଛ ବା ବିଭିନ୍ନ କାମ କରୁଛ, ସେ ସବୁ ମଧ୍ୟ ପ୍ଲାଷ୍ଟିକରେ ତିଆରି। ଅର୍ଥାତ୍ କହିବାକୁ ଗଲେ ଆମେ ପ୍ଲାଷ୍ଟିକ ସହିତ ଘେରି ରହିଛେ ବା ପ୍ଲାଷ୍ଟିକ ଆମ ଜୀବନର ଚାରିପଟେ ଘେରି ରହିଛେ। ପ୍ଲାଷ୍ଟିକ ବିନା ଆମର ବଞ୍ଚିବା ଅସମ୍ଭବ। ଯଦିଓ ପ୍ଲାଷ୍ଟିକ ଆମ ପାଇଁ କ୍ଷତିକାରକ, ତଥାପି ଆମେ ପ୍ଲାଷ୍ଟିକକୁ ବ୍ୟବହାର କରୁଛେ। ତ ଆସ, ଆମେ ସେ ପ୍ଲାଷ୍ଟିକ ବିଷୟରେ ଆଜି ଆମେ ଜାଣିବା। ପ୍ରତ୍ୟେକ ପ୍ଲାଷ୍ଟିକ ଗୋଟିଏ ଲେଖାଏଁ ପଲିମର। ପ୍ଲାଷ୍ଟିକ ତ ଅନେକ ପ୍ରକାରର ଅଛି, କିନ୍ତୁ ପ୍ରତ୍ୟେକ ପ୍ଲାଷ୍ଟିକ କେଉଁଥିରେ ତିଆରି ହେଇଛି? ପ୍ରତ୍ୟେକ ପ୍ଲାଷ୍ଟିକ ଗୁଡ଼ିକ ପଲିମରରେ ହିଁ ତିଆରି ବା ସମସ୍ତେ ପଲିମରର ଗୋଟିଏ ଗୋଟିଏ ଯୌଗିକ ଅଟନ୍ତି। ପ୍ରସ୍ତୁତି ବେଳେ କ'ଣ ହେଇଥାଏ? ଯେତେବେଳେ ପ୍ଲାଷ୍ଟିକକୁ ପ୍ରସ୍ତୁତ କରାଯାଉଛି, ତିଆରି କରାଯାଉଛି, ପ୍ରସ୍ତୁତି ସମୟରେ ପ୍ଲାଷ୍ଟିକଟି ତରଳ ଅବସ୍ଥାରେ ତିଆରି ହେଇଥାଏ ବା ତରଳ ଅବସ୍ଥାରେ ହେଇଥାଏ। କାହିଁକି? କାରଣ ତରଳ ଅବସ୍ଥାରେ ଥିଲେ ତାକୁ ଆମେ କ'ଣ କରିବା? ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆମେ କ'ଣ କରିଥାଉ? ବିଭିନ୍ନ ପ୍ରକାର ଛାଞ୍ଚରେ ଢଳା ଯାଇଥାଏ ଏବଂ ତାହା ଥଣ୍ଡା ହେଲେ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ। ଏହାଦ୍ୱାରା କ'ଣ ହେଇଥାଏ? ଆମେ ତାକୁ ବିଭିନ୍ନ ଆକାରରେ ତିଆରି କରିପାରିଥାଉ। ଉଦାହରଣ ସ୍ୱରୂପ, ତମକୁ ଗୋଟିଏ ପ୍ଲାଷ୍ଟିକର ବାଲ୍ଟି ତିଆରି କରିବାର ଅଛି। ପ୍ଲାଷ୍ଟିକର ବାଲ୍ଟି କଠିନ ପ୍ଲାଷ୍ଟିକ ଦ୍ୱାରା ତିଆରି ହେଇପାରିବନି। ତାକୁ କ'ଣ କରାଯାଇଥାଏ? ପ୍ରଥମେ ପ୍ଲାଷ୍ଟିକକୁ ଉତ୍ତପ୍ତ କରିଦିଆଯାଇଥାଏ। ଉତ୍ତପ୍ତ ହେବା ଫଳରେ ତାହା ତରଳି ଯାଏ ଏବଂ ଛାଞ୍ଚ ଯେଉଁ ଆକାରର ଥାଏ, ତରଳ ପଦାର୍ଥଟି ସେହି ଆକାର ଧାରଣ କରିବ। ଆମେ ତ ଆଗରୁ ଜାଣିଛେ ଯେ ତରଳ ପଦାର୍ଥ ଗୁଡ଼ିକ ନିର୍ଦ୍ଦିଷ୍ଟ ଆକୃତି ଥାଏ ନାହିଁ। ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ ଢାଳିବା, ତରଳ ପଦାର୍ଥ ସେହି ପାତ୍ରର ଆକୃତି ଧାରଣ କରିଥାଏ। ଅର୍ଥାତ୍ ଜଳକୁ ତମେ ଗ୍ଲାସରେ ଭରିଲେ ଗ୍ଲାସର ଆକୃତି ଧାରଣ କରିଥାଏ, ବୋତଲରେ ଭରିଲେ ବୋତଲର ଆକୃତି ଧାରଣ କରିଥାଏ। ଠିକ୍ ସେହିପରି ଭାବରେ ଆମକୁ ଯେଉଁ ଜିନିଷଟି ଦରକାର ଅଛି, ତାର ଛାଞ୍ଚରେ ଆମେ ପ୍ଲାଷ୍ଟିକକୁ ଢାଳି ଦେଲେ ସେହି ଛାଞ୍ଚଟି କ'ଣ ହବ? ଶୀତଳ ହେଇଗଲା ପରେ ସେଥିରୁ ଆମେ ସେହି ପଦାର୍ଥଟି ପାଇପାରିବା। ଏଠାରେ ଦେଖ, ଅନେକ ପ୍ରକାରର ଡବା ତିଆରି ହେଇଛି। ପ୍ରତ୍ୟେକ ଡବା ପାଇଁ ଅଲଗା ଅଲଗା ପ୍ରକାରର ଛାଞ୍ଚ ଅଛି। ସେହି ଛାଞ୍ଚରେ ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଢାଳି ଦେବା ଦ୍ୱାରା କ'ଣ ହେଇଥାଏ? ଏହି ଆକୃତି ଧାରଣ କରିଥାଏ ପ୍ଲାଷ୍ଟିକଟି। ଏହିପରି ଭାବରେ ଆମେ ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା ଅନେକ ଗୁଡ଼ିଏ ପ୍ଲାଷ୍ଟିକ ଏହିଭଳି ଭାବରେ ଛାଞ୍ଚ ମାଧ୍ୟମରେ ତିଆରି ହେଇଥାଏ। ବୁଝିହେଲା? ନେକ୍ସଟ ଆମେ ଆଲୋଚନା କରିବା ଯେ ଏହି ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେର ସୂତା ପ୍ରସ୍ତୁତ କରାଯାଇଥାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ବୋଲି କହିଥାଉ। ଆମେ ସମସ୍ତେ ଜାଣୁ ଯେ ନିତିଦିନିଆ ଜୀବନରେ ଅନେକ ପ୍ରକାରର ପ୍ଲାଷ୍ଟିକ ସୂତାର ଆମେ ବ୍ୟବହାର କରୁଛେ ଏବଂ ସେହି ପ୍ଲାଷ୍ଟିକ ସୂତା ଗୁଡ଼ିକ କିଭଳି ଭାବରେ ତିଆରି ହେଇଥାଏ? ପ୍ଲାଷ୍ଟିକ ସୂତା ତିଆରି କରିବା ପାଇଁ ଉତ୍ତପ୍ତ ପ୍ଲାଷ୍ଟିକକୁ ଗୋଟିଏ ସୂକ୍ଷ୍ମ ରନ୍ଧ୍ର, ସୂକ୍ଷ୍ମ ମାନେ କ'ଣ? ଛୋଟ। ଛୋଟ ରନ୍ଧ୍ର ଥିଲେ ଛୋଟ ସୂତା ବାହାରିବ, ବଡ଼ ରନ୍ଧ୍ର ଥିଲେ ବଡ଼ ମୋଟା ଆକାରର ସୂତା ବାହାରିବ। ତେଣୁକରି ସେହି ଉତ୍ତପ୍ତ ପ୍ଲାଷ୍ଟିକକୁ କ'ଣ କରାଯାଏ? ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଗୋଟିଏ ଯନ୍ତ୍ରରେ ଢାଳି ଦିଆଯାଏ ଏବଂ ଏଥିରେ ଢାଳି ଦେବା ଦ୍ୱାରା କ'ଣ ହେଇଥାଏ? ଭିନ୍ନ ଭିନ୍ନ ମୋଟେଇ, ତମେ ସେହି ରନ୍ଧ୍ରର ଆକାର ଯେଡ଼ିକି ଯେତିକି ସାଇଜର ରଖିବ, ତମେ ସେତିକି ମୋଟେଇର ସୂତା ସେଥିରୁ ପାଇପାରିବ ଏବଂ ସେହି ସୂତାକୁ ଆମର ଆବଶ୍ୟକତା ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରିଥାଉ। ଯେପରିକି ତମେ ଯଦି ଦଉଡ଼ି ତିଆରି କରୁଛ, ଦଉଡ଼ି ତିଆରି କରିବା ପାଇଁ ମୋଟା ତମକୁ ସୂତା ଦରକାର, ମୋଟେଇର ସୂତା ଦରକାର। କିନ୍ତୁ ତମେ ଯଦି ଛୋଟ କୌଣସି ଛାଞ୍ଚ ତିଆରି କରୁଛ ବା କୌଣସି ପତଳା ଜିନିଷ ତିଆରି କରିବାକୁ ଚାହୁଁଛ, ତାହେଲେ ତମକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ପ୍ଲାଷ୍ଟିକକୁ ଢାଳି ସେଥିରୁ ଛୋଟ ସୂତା ତମକୁ ଦରକାର ହେବ ବା ପତଳା ସୂତା ଦରକାର ହେବ। ଅର୍ଥାତ୍ ଆମେ ଆମର ଆବଶ୍ୟକତା ଅନୁଯାୟୀ ସୂତା ପ୍ରସ୍ତୁତ କରିଥାଉ ଭିନ୍ନ ଭିନ୍ନ ମୋଟେର ଏବଂ ତାକୁ ଆମେ ଆମ କାର୍ଯ୍ୟରେ ବ୍ୟବହାର କରିଥାଉ। ତା ସହିତ ଏହି ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ଏଥିରୁ ପ୍ଲାଷ୍ଟିକ ଚଦର ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏଠାରେ ଦେଖ, ଏକ ଚଦରର ଫଟୋ ଦିଆଯାଇଛି। ଏଠାରେ ରଙ୍ଗ ବେରଙ୍ଗର ଚଦର ଅଛି। ଏହି ଚଦରଟି କିଭଳି ତିଆରି କରାଯାଏ? ପ୍ରଥମେ କ'ଣ କରାଯାଏ? ପ୍ଲାଷ୍ଟିକକୁ ଉତ୍ତପ୍ତ ହିଁ କରାଯିବ। ଉତ୍ତପ୍ତ ହେଇସାରିଲା ପରେ ପ୍ଲାଷ୍ଟିକଟି ତରଳିଯିବ ଏବଂ ତରଳି ସାରିଲା ପରେ କ'ଣ ହବ? ଆମେ ଯେଉଁ ଭଳିଆ ଛାଞ୍ଚରେ ଏହି ପ୍ଲାଷ୍ଟିକକୁ ଢାଳିଦେବା, ତାହା ତାର ଆକୃତି ଧାରଣ କରିବ। ଏଠାରେ ଦେଖ, କୁଞ୍ଚ କୁଞ୍ଚ ହେଇକି ରହିଛି। ଅର୍ଥାତ୍ ଏ ପ୍ରକାର ଗୋଟେ ଛାଞ୍ଚ ଥିବ, ଏ ପ୍ରକାର ଗୋଟେ ସମତଳ ପୃଷ୍ଠ ଥିବ। ତ ଏଠାରେ ସେହି ପ୍ଲାଷ୍ଟିକକୁ ଢାଳିଦେଲେ ତାହା ଚଦରର ରୂପ ନେଲା। ଅର୍ଥାତ୍ ଆମେ ଯେଉଁ ବି ବସ୍ତୁ ତିଆରି କରିବାକୁ ଚାହୁଁଛେ, ତାର ଆମକୁ ଛାଞ୍ଚ ଦରକାର, କାରଣ ପ୍ଲାଷ୍ଟିକଟି ତରଳ ଅବସ୍ଥାରେ ହିଁ ଆମେ ପ୍ରଥମେ ଉତ୍ତପ୍ତ କରିବା। ଉତ୍ତପ୍ତ କଲେ ତରଳ ହେଇଗଲା ପରେ ତାକୁ ଆମେ ଯେଉଁ ଛାଞ୍ଚରେ ଢାଳିବା, ତାହା ସେହି ଆକୃତି ଧାରଣ କରିବ। ତେଣୁକରି ଆମେ ଯେଉଁ ପଦାର୍ଥ ତିଆରି କରିବା, ତାର ଆମକୁ ପ୍ରଥମେ କ'ଣ ଦରକାର? ଗୋଟିଏ ଛାଞ୍ଚ ଦରକାର। ଯଦି ତମେ ସେଥିରୁ ବିଭିନ୍ନ ପ୍ରକାରର ବୋତଲ ତିଆରି କରିବାକୁ ଚାହୁଁଛ, ତମକୁ ବୋତଲର ଛାଞ୍ଚ ଦରକାର। ତମେ ଯଦି ଚଦର ପ୍ରସ୍ତୁତ କରିବାକୁ ଚାହୁଁଛ, ତମକୁ ଚଦରର ଗୋଟେ ଛାଞ୍ଚ ଦରକାର। ତମେ ଯଦି ସୂତା ତିଆରି କରିବାକୁ ଚାହୁଁଛ, ତମକୁ ସୂତ୍ର ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଏକ ଯନ୍ତ୍ର ଦରକାର, ଯେଉଁଥିରେ କି ବିଭିନ୍ନ ପ୍ରକାର ମୋଟିର ସୂତା ହେବ। ବୋତଲ ତିଆରି କରିବାକୁ ଚାହୁଁଛ, ବୋତଲର ଛାଞ୍ଚ ଦରକାର। ଅର୍ଥାତ୍ ଆମେ ପ୍ଲାଷ୍ଟିକକୁ ଯେଉଁ ଆକୃତି ଦେବାକୁ ଚାହିଁବା, ଆମର ଇଚ୍ଛା ଅନୁଯାୟୀ ବିଭିନ୍ନ ଆକୃତି ଆମେ ଦେଇପାରିବା। ଏଥିପାଇଁ ଆମେ ପ୍ଲାଷ୍ଟିକର ବିଭିନ୍ନ ପଦାର୍ଥ ଗୁଡ଼ିକ ଦେଖିବାକୁ ପାଇଥାଉ ଏବଂ ଆମ ନୀତିଦିନିଆ ଜୀବନରେ କେବଳ ପ୍ଲାଷ୍ଟିକର, ମୁଖ୍ୟତଃ ପ୍ଲାଷ୍ଟିକର ହିଁ ବ୍ୟବହାର ଆମେ କରୁଛେ। ତାପରେ ଆମେ ଜାଣିବା ଯେ ତରଳ ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ ପ୍ରସ୍ତୁତ କରାଯାଇଥାଏ। ଅର୍ଥାତ୍ ପ୍ଲାଷ୍ଟିକକୁ ତମେ ଯେଉଁ ରଙ୍ଗ ଦେବାକୁ ଚାହିଁବ, ତମେ ସେଥିରେ ସେହି ରଙ୍ଗ, ଅର୍ଥାତ୍ ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ତିଆରି କରିବା ପାଇଁ ଆମର କୌଣସି ଅସୁବିଧା ନାହିଁ। ଯେପରିକି ତମେ ଦେଖୁଥିବ, ଏଇ ବୋତଲ ଗୁଡ଼ିକ ରଙ୍ଗ ବେରଙ୍ଗର ଅଛି। କୋଉଟା ଲାଲ ରଙ୍ଗ ଅଛି, କୋଉଟା ସବୁଜ ରଙ୍ଗ ଅଛି, କୋଉଠି ପିଙ୍କ କଲର ଅଛି। ଅର୍ଥାତ୍ ଆମେ ଯେଉଁ ରଙ୍ଗର ପ୍ଲାଷ୍ଟିକ ତିଆରି କରିବାକୁ ଚାହିଁବା, ଆମେ ପ୍ଲାଷ୍ଟିକରେ ସେହି ରଙ୍ଗ କେବଳ ଆମକୁ ମିଶାଇ ଦେବାକୁ ପଡ଼ିବ, ଯାହାଫଳରେ ତାହା ରଙ୍ଗ ବେରଙ୍ଗ ଏବଂ ପ୍ଲାଷ୍ଟିକରୁ ରଙ୍ଗ କେତେବେଳେ ବି ଛାଡ଼େ ନାହିଁ ବା କେବେ ହେଲେ ଛାଡ଼େ ନାହିଁ। ଏହାର ଏକ ହେଉଛି ସୁଗୁଣ। ତେଣୁକରି ଆମେ କ'ଣ କରିଥାଉ? ଆମର ନୀତିଦିନିଆ ଜୀବନରେ ଆମେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକର ବ୍ୟବହାର କରିଥାଉ। ଏହିଭଳି ଅନେକ ଗୁଣ ପ୍ଲାଷ୍ଟିକର ରହିଛି, ଯାହାଫଳରେ ଆମେ ବିଭିନ୍ନ ପ୍ଲାଷ୍ଟିକର ଦ୍ରବ୍ୟର ବ୍ୟବହାର କରୁଛୁ। ଆମେ ଚାହିଁଲେ ଅନ୍ୟ ପ୍ରକାର ପଦାର୍ଥର ଦ୍ରବ୍ୟ ବ୍ୟବହାର କରିପାରନ୍ତେ, କିନ୍ତୁ ସେଗୁଡ଼ିକ ଏତେ ସହଜ ନୁହେଁ ତିଆରି କରିବା। ତେଣୁକରି ଆମେ କ'ଣ କରୁଛେ? ପ୍ଲାଷ୍ଟିକର ବିଭିନ୍ନ ଜିନିଷ ଗୁଡ଼ିକ ବ୍ୟବହାର କରୁଛେ। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ଲାଷ୍ଟିକର ପ୍ରକାରଭେଦ। ପ୍ଲାଷ୍ଟିକକୁ ତାର ଗୁଣ ଦୃଷ୍ଟିରୁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଥର୍ମୋପ୍ଲାଷ୍ଟିକ ଏବଂ ଅନ୍ୟଟି ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ। ପ୍ରଥମେ ଆମେ ଆଲୋଚନା କରିବା ଥର୍ମୋପ୍ଲାଷ୍ଟିକ ବିଷୟରେ। ଥର୍ମୋପ୍ଲାଷ୍ଟିକ କ'ଣ? ଥର୍ମୋପ୍ଲାଷ୍ଟିକ ହେଉଛି ଏପରି ଏକ ପ୍ରକାର ପ୍ଲାଷ୍ଟିକ, ଯାହାକୁ ଆମେ କଠିନ ଉତ୍ତପ୍ତ କଲେ, କଠିନ ପ୍ଲାଷ୍ଟିକକୁ ଯଦି ଉତ୍ତପ୍ତ କରିବା, ନରମ ହେଇଗଲେ ତାହା ତରଳ ଅବସ୍ଥାକୁ ଆସେ। ପ୍ଲାଷ୍ଟିକକୁ ପ୍ରଥମେ କ'ଣ କରିବା? କଠିନ ପ୍ଲାଷ୍ଟିକ ଥିବ, କଠିନ ପ୍ଲାଷ୍ଟିକକୁ ତମେ ଗରମ କରିଦେଲ, ଉତ୍ତପ୍ତ କରିଦେଲ, ତ ତାହା କ'ଣ ପରିବର୍ତ୍ତନ ହେଇଯିବ? କଠିନରୁ ତରଳ ଅବସ୍ଥାକୁ ଆସିଗଲା। କିନ୍ତୁ ତାକୁ ଥଣ୍ଡା କଲେ ପୁଣି ତାହା କଠିନରେ ପରିବର୍ତ୍ତନ ହେଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ। ଅର୍ଥାତ୍ ଆମେ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତରଳ ହେଉଛି ଏବଂ ତରଳକୁ ଶୀତଳ କଲେ କଠିନ ହେଉଛି। ଏହି ପ୍ରକ୍ରିୟାଟି ବାରମ୍ବାର ଆମେ ଚାହିଁଲେ ଏହାକୁ ପ୍ରୟୋଗ କରିପାରୁଛେ। ତେଣୁକରି ଏହାକୁ ଆମେ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବୋଲିକି କହିବା। ଏହି ପ୍ରକୃତିକୁ ଆମେ କ'ଣ ବୋଲି କହିବା? ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ଏହି ଗୁଣ ଥିବା ପ୍ଲାଷ୍ଟିକ ହେଉଛି ଥର୍ମୋପ୍ଲାଷ୍ଟିକ। ଅର୍ଥାତ୍ ଥର୍ମୋପ୍ଲାଷ୍ଟିକର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଗୁଣ ରହିଛି। ଏହି ଥର୍ମୋପ୍ଲାଷ୍ଟିକର ଯଦି ଆମେ ଏକକ ସଜ୍ଜାକୁ ଦେଖିବା, ତାହେଲେ ଏହା ଏକକ ରୈଖିକ ଏକକ ସଜ୍ଜା। ଏହିଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକ ଗୋଟେ ଲମ୍ବା ଶିକୁଳି ଭଳିଆ ସଜେଇ ହେଇ ରହିଥାନ୍ତି। ଏଠାରେ ଦେଖ, ଗୋଟେ ଶିକୁଳି ଭଳିଆ ମାନେ ସଜେଇ ହେଇକି ରହିଥାନ୍ତି। ଅର୍ଥାତ୍ ଥର୍ମୋପ୍ଲାଷ୍ଟିକଟି ରୈଖିକ ଏକକ ସଜ୍ଜାରେ ତିଆରି ହେଇଛି। ଏହି ପ୍ଲାଷ୍ଟିକର ଉଦାହରଣ ଗୁଡ଼ିକ, ଅର୍ଥାତ୍ ଥର୍ମୋପ୍ଲାଷ୍ଟିକ୍ସରେ କେଉଁ କେଉଁ ପ୍ରକାର ପ୍ଲାଷ୍ଟିକ ଯାଉଛନ୍ତି? ପଲିଥିନ୍ ହେଉଛି ଥର୍ମୋପ୍ଲାଷ୍ଟିକର ଅନ୍ତର୍ଭୁକ୍ତ। ପଲିଭିନାଇଲ କ୍ଲୋରାଇଡ୍ ବା ସର୍ଟ ଫର୍ମରେ ତାକୁ ଆମେ ପିଭିସି କହୁ। ବେଳେ ବେଳେ ପରୀକ୍ଷାରେ ଆସିଯାଇଥାଏ, ସର୍ଟ ଫର୍ମ ଗୁଡ଼ିକୁ ଫୁଲ ଫର୍ମରେ ପରିଣତ କର ବୋଲିକି। ସେଥିରୁ ପ୍ରାୟତଃ ପିଭିସି ଏକ୍ଜାମରେ ଆସେ। ପିଭିସି ର ଫୁଲ ଫର୍ମ ହେଲା ପଲିଭିନାଇଲ କ୍ଲୋରାଇଡ୍। ତ ଏହି ପଲିଭିନାଇଲ କ୍ଲୋରାଇଡ୍ ହେଉଛି ଥର୍ମୋପ୍ଲାଷ୍ଟିକର ଅନ୍ତର୍ଭୁକ୍ତ। ତା ସହିତ ଏକ୍ରିଲିକ, ଟେଫଲନ୍, ଆମେ ତ ଏକ୍ରିଲିକ ବିଷୟରେ ପଢିଛେ ଆଗରୁ। ଏଇ ସବୁ ଗୁଡ଼ିକ ହେଉଛନ୍ତି ଥର୍ମୋପ୍ଲାଷ୍ଟିକ ଶ୍ରେଣୀର ଅନ୍ତର୍ଭୁକ୍ତ। ଏବଂ ଏହି ଥର୍ମୋପ୍ଲାଷ୍ଟିକର ଗୋଟେ ଭଲ ଗୁଣ ହେଲା ଯେ ଏହା ପୁନଃ ଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ। ଅର୍ଥାତ୍ ଏହି ପ୍ଲାଷ୍ଟିକକୁ ଆମେ କ'ଣ କରିବା? ତରଳାଇ ଦେଇକି ବା ତରଳ ଅବସ୍ଥାରେ ପରିବର୍ତ୍ତନ କରିକି ତାକୁ ଆମେ ପୁଣି ଥରେ ବିଭିନ୍ନ ଆକାର ଦେଇକି ଆମେ ବ୍ୟବହାର କରିପାରିବା। ତ ଏସବୁ ହେଲା ଥର୍ମୋପ୍ଲାଷ୍ଟିକର ଗୁଣ। ବର୍ତ୍ତମାନ ଆମେ ଆଲୋଚନା କରିବା ଥର୍ମୋସେଟିଂ ପ୍ଲାଷ୍ଟିକ ବିଷୟରେ। ଥର୍ମୋପ୍ଲାଷ୍ଟିକ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଆମେ ଏହା ପଢ଼ି ସାରିଲା ପରେ ଆଲୋଚନା କରିବା। ତ ଆମେ ବର୍ତ୍ତମାନ ଜାଣିବା ଥର୍ମୋସେଟିଂ ପ୍ଲାଷ୍ଟିକ ବିଷୟରେ। ଥର୍ମୋସେଟିଂ ପ୍ଲାଷ୍ଟିକ କ'ଣ ହେଇଥାଏ ଯେ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ତ ଥର୍ମୋସେଟିଂ ପ୍ଲାଷ୍ଟିକର ଗୋଟିଏ ଏହା ଗୁଣ ଅଟେ ଯେ ତାକୁ ଆମେ ଉତ୍ତପ୍ତ କଲେ ମଧ୍ୟ ତାହା ନରମ ହେବ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସିବ ନାହିଁ, ଅର୍ଥାତ୍ ଇଏ ତାର ପୂର୍ବ ଅବସ୍ଥାକୁ ଫେରି ଆସୁନାହିଁ। ତେଣୁକରି ଏହା ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ, ଇରିଭର୍ସିବୁଲ ଫିଜିକାଲ ଚେଞ୍ଜେସ୍। ଏହା ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେଉନାହିଁ ବା ଚେଞ୍ଜ ହେଉନାହିଁ। ତେଣୁକରି ଏହାକୁ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ତ ଏହି ଗୁଣ ଥିବା ବା ଅପ୍ରତ୍ୟାବର୍ତ୍ତୀ ଗୁଣ ଥିବା ପ୍ଲାଷ୍ଟିକ ଗୁଡ଼ିକୁ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ ବା ଥର୍ମାସେଟ୍ ପ୍ଲାଷ୍ଟିକ ବୋଲିକି କହିଥାଉ। ଏବଂ ଏହି ଥର୍ମାସେଟ୍ ପ୍ଲାଷ୍ଟିକ ବା ଥର୍ମୋସେଟିଂ ପ୍ଲାଷ୍ଟିକର ଏକକ ସଜ୍ଜା ହେଉଛି କ୍ରସଲିଙ୍କ୍ଡ ଏକକ ସଜ୍ଜା। ଆମେ ପଢିଥିଲେ ଥର୍ମୋପ୍ଲାଷ୍ଟିକର ଏକକ ସଜ୍ଜା ହେଉଛି ରୈଖିକ ଏକକ ସଜ୍ଜା, କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକର ଏକକ ସଜ୍ଜା ହେଉଛି କ୍ରସଲିଙ୍କ ଏକକ ସଜ୍ଜା। ଥର୍ମୋସେଟିଂ ପ୍ଲାଷ୍ଟିକରେ କେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି? ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଏ ସମସ୍ତେ ହେଲେ ଥର୍ମୋସେଟିଂ ପ୍ଲାଷ୍ଟିକର ଅନ୍ତର୍ଭୁକ୍ତ। ଆମେ ଏ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଏବଂ ଏହି ଥର୍ମୋସେଟିଂ ପ୍ଲାଷ୍ଟିକଟି ହେଉଛି ପୁନଃ ଚକ୍ରଣ ଅଯୋଗ୍ୟ, ଅର୍ଥାତ୍ ଏହାକୁ ଆମେ ପୁନଃ ବ୍ୟବହାର କରିପାରିବା ନାହିଁ। ତେଣୁକରି ଯେହେତୁ ଏହାକୁ ପୁନଃ ବ୍ୟବହାର କରାଯାଇ ପାରୁନାହିଁ, ତେଣୁକରି ଏହା ପରିବେଶ ପ୍ରଦୂଷଣ ଏକ ମୁଖ୍ୟ କାରକ। ତାକୁ ପରିବର୍ତ୍ତନ କରାଯାଉଥିଲେ ବା ପୁନଃ ବ୍ୟବହାର କରାଯାଉଥିଲେ ତାହା କ'ଣ ହେଉଥାନ୍ତା? ପ୍ଲାଷ୍ଟିକର ମାତ୍ରାକୁ କମେଇ ଦେଉଥାନ୍ତା। କିନ୍ତୁ ଯେହେତୁ ଏହାକୁ ପୁନଃ ବ୍ୟବହାର କରାଯାଇ ପାରୁନାହିଁ, ତେଣୁକରି ଏହା ଗୋଟିଏ ପ୍ରଦୂଷଣର ମୁଖ୍ୟ ଉତ୍ସ ବା ମୁଖ୍ୟ କାରକ। ତ ବେଳେ ବେଳେ ଥର୍ମୋପ୍ଲାଷ୍ଟିକ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ ପରୀକ୍ଷାରେ ଆସିଯାଇଥାଏ। ତ ଆମେ ତ ବର୍ତ୍ତମାନ ଆଲୋଚନା କଲେ। ତ ଏହା ମଧ୍ୟରେ କ'ଣ କ'ଣ ପାର୍ଥକ୍ୟ ରହିଛି, ପ୍ରଥମେ ଆମେ ତାକୁ ଆମେ ଗୋଟେ ଗୋଟେ ପଏଣ୍ଟ କରି ଆଲୋଚନା କରିବା। ଥର୍ମୋସେଟିଂ ପ୍ଲାଷ୍ଟିକରେ କଠିନ ପ୍ଲାଷ୍ଟିକ ଉତ୍ତପ୍ତ କଲେ ନରମ ହୋଇଥାଏ ଓ ତରଳ ଅବସ୍ଥାକୁ ଆସିଥାଏ ଏବଂ କଠିନ କଲେ ତାହା ଥଣ୍ଡା ହେଲେ ତାହା କଠିନ ହୋଇଯାଇଥାଏ, ଅର୍ଥାତ୍ ଏହା ଭୌତିକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ ଏହା ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ଏହା ଉଭୟ ମଧ୍ୟରେ ଗୋଟେ ପାର୍ଥକ୍ୟ ହେଲା। ତମେ ଏହା ଲେଖିପାରିବ, ପ୍ରଥମ ପଏଣ୍ଟରେ ଦେଇଦେବ ଯେ ଏଗୁଡ଼ିକ ଥର୍ମୋପ୍ଲାଷ୍ଟିକ ହେଉଛି ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ, ଥର୍ମୋସେଟିଂ ପ୍ଲାଷ୍ଟିକ ହେଉଛି ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ ହେଉଥିବାରୁ ଥର୍ମୋପ୍ଲାଷ୍ଟିକରେ ପ୍ଲାଷ୍ଟିକ କଠିନ ଅବସ୍ଥାରୁ ଉତ୍ତପ୍ତ କଲେ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା ହେଲେ ତାହା କଠିନ ହୋଇଯାଏ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକରେ କଠିନ ପ୍ଲାଷ୍ଟିକ ଉତ୍ତପ୍ତ କଲେ ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଦ୍ୱିତୀୟ ପଏଣ୍ଟରେ ଏହା ଲେଖିଦେବ। ତୃତୀୟ ପଏଣ୍ଟରେ ତମେ ଏହାର ଉଦାହରଣ ଦେଇପାରିବ। କ'ଣ ଯେ ଥର୍ମୋପ୍ଲାଷ୍ଟିକରେ କିଏ କିଏ ଅନ୍ତର୍ଭୁକ୍ତ ହୋଇଥାନ୍ତି? ପଲିଥିନ୍, ପଲିଭିନାଇଲ କ୍ଲୋରାଇଡ୍, ଏକ୍ରିଲିକ୍ ଏ ସମସ୍ତେ ଥର୍ମୋପ୍ଲାଷ୍ଟିକର ଉଦାହରଣ ଏବଂ ଥର୍ମୋପ୍ଲାଷ୍ଟିକର ଉଦାହରଣ ଗୁଡ଼ିକ ହେଲେ ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ଚତୁର୍ଥ ପଏଣ୍ଟରେ ତମେ ଦେଇପାରିବ ଯେ ଥର୍ମୋପ୍ଲାଷ୍ଟିକର ଏକକ ସଜ୍ଜା ହେଉଛି ରୈଖିକ ଏକକ ସଜ୍ଜା ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକର ଏକକ ସଜ୍ଜା ହେଉଛି କ୍ରସଲିଂ ଏକକ ସଜ୍ଜା। ନେକ୍ସଟ ପଏଣ୍ଟ ତମେ ଆହୁରି ଏକ ପଏଣ୍ଟ ଦେଇପାରିବ। କ'ଣ ଯେ ଥର୍ମୋପ୍ଲାଷ୍ଟିକଟି ହେଉଛି ପୁନଃ ଚକ୍ରଣ ଯୋଗ୍ୟ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ ହେଉଛି ପୁନଃ ଚକ୍ରଣ ଅଯୋଗ୍ୟ। ଏହିପରି ଭାବରେ ତମେ ଉଭୟ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ମଧ୍ୟ ଲେଖିପାରିବ। ଆଶା କରୁଛି ଆଜିର ଭିଡ଼ିଓରେ ଆମେ ପଢ଼ିଥିବା ପ୍ଲାଷ୍ଟିକର ବ୍ୟବହାର ଏବଂ ତାର ପ୍ରକାରଭେଦ ବିଷୟରେ ତମେ ଭଲ ଭାବରେ ବୁଝିପାରିଥିବ। Thank you.